ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 1841 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ। ମାମୁଁ, ମତେ ଲାଗୁଛି ଆଜି ରାତିଟା ତମର ଲାଷ୍ଟ ରାତି। କାଇଁ କାଇଁ ତତେ ଏମିତି ଲାଗୁଛି? ସନ୍ଧ୍ୟା ବେଳୁ ମୋ ବା ଆଖିଟା ଡେଉଁଛି। ଆବେ, ତୋ ବା ଆଖି ଡେଇଁଲେ ମୁଁ କାଇଁ ଅସୁବିଧାରେ ପଡ଼ିବି? ତୁ ଅସୁବିଧାରେ ପଡ଼ିବୁ। ଏଠି ଯାହା ଆଖି ବି ଡେଇଁଲେ ତମର ପ୍ରୋବ୍ଲେମ ହବ, କାହିଁକି ନା ତମେ ଡେଞ୍ଜର ଜୋନରେ ଅଛ। ବେଶୀ କଥା କହୁଛୁ, ଚାଲ। ତମେ ବିନା ଦୀପୁ ବାବୁ କମେଡି କରିଦେସ ହୋ। ବଡ଼ ବଡ଼ ବିହାଘର ବୁଝିତି ଜୁକର ମାନଙ୍କୁ ଯେନ୍ତା ନେ ଦେଖସନ୍ କେ, ପୁରା ହେନ୍ତା ହୋ ନାଇଁ କେ? ମୁଁ ଜକର, ମୁଁ ଜକର। ପାର୍ବତୀ, ସବୁ ଜିନିଷ ମନେ ପକେଇ ଆଣିଛ ଟି? ହଁ, ସବୁ ଆଣିଛି, ତମେ ବ୍ୟସ୍ତ ହୁଅନି। ଆଚ୍ଛା, ଝିଅକୁ ଯୋଉ ହାର ଦବା କଥା ବିଧିରେ ଆଣିଛ? ଆଣିଛି। କଣ ହେଲା, ଆଣିଛ ଟି? ନାଇଁ ନାଇଁ, ଆଣିଛି ନା, ବ୍ୟାଗରେ ରଖିଛି। ହଁ ହଁ, ଠିକ, ଆସ ଆସ। ହାରଟା କୋଉଠି ରଖିଲି? ବୋଉ, କଣ ହେଲା? ବୋଉ, କଣ ଖୋଜୁଛୁ? ଆରେ, ହାରଟା ତୁ ଏଇଥିରେ ରଖିଥିଲୁ ଟି? ମୁଁ କେତେବେଳେ ରଖିଲି? ମୁଁ ପୁରା ଖଟ ପରେ ଥୋଇକି ଆସିଥିଲି। ତାହେଲେ ହାରଟା ବୋଧେ ସେଇଠି ରହିଗଲା। ମୁଁ ଏବେ କଣ କରିବି? ଶୁଣୁଛ ବାପା, ଏଇଠି ଆମର। ଶୁଣ, ମୁଁ ଯାଉଛି ତାଙ୍କୁ ସବୁ ସତ କହିଦେବି। ନୂଆ ବନ୍ଧୁଙ୍କ ଆଗରେ ବେଇଜତ ହବା ଅପେକ୍ଷା ତାଙ୍କର ଯାହା କହିବାର ଅଛି ସେ ଏଇଠି କହିଦିଅନ୍ତୁ। ନା ନା ନା, ବାପାଙ୍କୁ ଜମା କହିବୁନି, ଅସୁବିଧା ହେଇଯିବ। ମୁଁ ଗୋଟେ କାମ କରୁଛି, ଯାଇକି ନେଇକି ପଳେଇ ଆସୁଛି। ନାଇଁ ନାଇଁ, ଏମିତିରେ ତୋ ବାପା ତୋ ଉପରେ ରାଗିକି ଅଛନ୍ତି। ତୋର ଆଉ ଗୋଟେ ଭୁଲ ପଢିଗଲେ ବହୁତ ଜମା ବ୍ୟସ୍ତ ହନି, ଟ୍ରେନ୍ ଛାଡ଼ିବା ପାଇଁ ଅଧଘଣ୍ଟା ଅଛି, ଅପା ମୁଁ ଯାଇକି ନେଇ ଆସୁଛି। ସଞ୍ଜୁ, ଭାଇ ସେଣ୍ଟ କଲୋନୀ ଯିବ? ନାଇଁ ଭାଇ, ବଡ଼ା ଆଜି ସେଣ୍ଟ କଲୋନୀ ଯିବ? ନାଇଁ ଭାଇ, ଆଉ ଯାଇ ହବନି। 5 ଟଙ୍କା ଫେରିବା କଥା ପରା, ଆଉ ଟଙ୍କାଟେ? ମ୍ୟାଡ଼ାମ, ଚେଞ୍ଜ ନାହିଁ ପରା, ଚଳେଇ ଦେଉନାହାନ୍ତି। ଚଳେଇ ଦେବି? ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ମୁଁ ଏଇଠି ବସିଛି, ଯା ମୋ ଟଙ୍କାଟେ ନେଇକି ଆସ। ଓହୋ, ଏଡ଼େ କ'ଣ ଯୋଉ ଟଙ୍କାଟେ ବି ଛାଡ଼ୁନି। ହଁ ମା, ମୁଁ ଷ୍ଟେସନ ପହଞ୍ଚିଗଲି, ତୁ ଟେନସନ କାହିଁକି ନେଉଛୁ? ତୋ ଝିଅକୁ କ'ଣ କିଏ କିଡନାପ କରିପାରିବ? ଚିଡ଼ାନି ମତେ ରହରେ ପୁଅ, ତୁ କେତେ ତରତର ଅଛୁ ମୁଁ ତତେ ଆସି ଦେଖୁଛି। ସେମିତି ଚୁପଚାପ ହେଇକି ବସିବୁ? ଏତିକା ଚାବି ଆଣିବା ପାଇଁ ଭୁଲିଗଲି। ହେ ଭଗବାନ, ମୁଁ ତ ଭାବିଥିଲି ଏଟା ଅଟୋ ଚୋରଟା, ଇଏ ତ ପୁରା ଡକାୟତ। ରହରେ ପୁଅ ର, ଆଜି ତତେ ପୋଲିସରେ ଧରା ପକଉଛି। ମାସକର ସାଲାରି ବି ବଞ୍ଚିଗଲା। ଓହୋ, ଯାହା ବି ହଉ, ମୋ ଅଟୋଟା ମତେ ମିଳିଗଲା। ଓ ହେଲୋ, କଣ ଭୁଲି ଯାଉଛ ନା କଣ? ମୋ ଟଙ୍କାଟେ କାଇଁ? ମ୍ୟାଡାମ, 2ଟା ଯାକର ଅଟୋ ଭଡ଼ା ଆପଣ ହିଁ ଦେବେ? ମୁଁ ଦେବି ମାନେ? ହଁ, 200 ଟଙ୍କା। ମ୍ୟାଡାମ, ତୁ ମତେ କହ, ରେଳ ଗାଡ଼ିର ଇଂରାଜୀ କଣ? ଟ୍ରେନ୍। ହଁ,
ମୁଁ ସେପଟେ ଅଛି। ମୋର 200 ଟଙ୍କା ଗଲା, କୋଠି ଦେଖାଇ ଯାଉ, ତାଠୁ 500 ଟଙ୍କା ଆଦାୟ କରିବି। ମୋ ନାଁ ରାନୀ, ଟଙ୍କା ପଛରେ ଭୁଲୁଏନି। ପଇସା ଦେଇଛି ମାନେ ତୁ ମତେ ପାର୍ସଲ ଦେ। ନାଇଁ ନାଇଁ କଣ କହିଲ, ମୁଁ ଭଦ୍ରାମିରେ ଆପଣ ଆପଣ କହୁଛି, ତମେ ତୁ ତାଗରା କଣ କରୁଛ? ଭଲ ଲୋକ ତ ଆପଣ। ଏ ତୁ କହିଲେ କଣ ହେଲା? କିଏ କି ତମେ ଭଦ୍ରାମ ଜାଣିନ? ତୁ ସାମାନ୍ୟ ଗୋଟେ ଦୋକାନ କରୁଛୁ, ମୋ ସାଙ୍ଗେ ବାକ୍ଚିତିଆ କଥାବାର୍ତ୍ତା କରୁଛୁ, ଆବ ତୁ କଣ କରିବୁ ବେ? ମୁଁ ସମଳି କଥାବାର୍ତ୍ତା କର କହୁଛି। ଏ ତୁ କହିଲେ କଣ ହେଲା? ସଞ୍ଜୁ ରହିଯା, ସଞ୍ଜୁ ଜମା ନାଇଁ, ପର ଝଗଡ଼ାରେ ଜମା ପଶନି।